ଦେଖିପାରୁଥିବେ ଏଠି ବେସର ଆଳୁ ବାଇଗଣ ଜହ୍ନି ପୋଟଳ ବିଲାତି ସବୁ ସିଝିଦେବା ତାପରେ ଭର୍ତ୍ତା କରିବା। ଦେଖିପାରୁଥିବେ ଗୋଟେ ସିଟି ମାରିଲା ଗୋଟେ ମାରିଦେଲେ ବନ୍ଦ କରିଦେବା। ଏଠି ଭର୍ତ୍ତା ପାଇଁ ପିଆଜ କଞ୍ଚା ଲଙ୍କା ରସୁଣ ଦୁଇଟା ଛେଚି ଦେଇଛି ଏତିକି ସାମଗ୍ରୀ କାଟିଛି। ଦୁଇଟା ସିଟି ମାରିଲା ବନ୍ଦ କରିଦେବା। ସେ ଟିକେ ଥଣ୍ଡା ହଉ ଥଣ୍ଡା ହେଲା ପରେ ଭର୍ତ୍ତାଟା କରିବା। ଦେଖନ୍ତୁ ତେଲ ତ ଗରମ ହେଇଗଲାଣି ପିଆଜ ପକାଇଦେବା। ପିଆଜ ପକାଇଦେଲେ ପିଆଜ ଶୀଘ୍ର ହେବା ପାଇଁ ଟିକେ ଲୁଣ ପକାଇଦେବା। ଲୁଣ ଅଳ୍ପ କି ପକାଯିବ ପିଆଜ ଶୀଘ୍ର ହେବା ପାଇଁ। ହାଲକା କି ପିଆଜଟା ଟିକେ ହାଲକା କି ବ୍ରାଉନ୍ କଲର୍ କରିବା, ବେଶୀ ଭାଜିବାନି କାହିଁକିନା ଏଇଟା ଭର୍ତ୍ତା କରିବା। ହାଲକା କି ପିଆଜ ହେଲା ତାପରେ ଏଇନା ପକାଇଦେବା ଲଙ୍କା ଆଉ ରସୁଣ ତାକୁ ଟିକେ ନାଡ଼ିଦେବା। ରସୁଣ ବି ବେଶୀ ଭାଜିବାନି, ଭାଜିଲେ ଭଲ ଲାଗିବନି। ତାପରେ এই যে ବିଲାତିଟା ସିଝିଥିଲି ତାକୁ ପକାଇଦେବା। ତାକୁ ଟିକେ ତାପରେ এই ପରିବାକୁ ଯେ ସିଝିଥିଲେ ପରିବାରେ ପାଣି ପ୍ରେସର ସିଝିଲେ ଟିକେ ପାଣି ପରିବାକୁ ବି ଦେଇଦେବା। ଆଜି ନୂଆ ଷ୍ଟାଇଲ୍ର ଭର୍ତ୍ତା କରୁଛୁ, କେବେ କରିନି, ଦେଖିବା କେମିତି ଲାଗୁଛି। ଯେହେତୁ ସିଝିଲା ବେଳେ ଲୁଣ ଦେଇଥିଲି ଆଉ ଅଳ୍ପ କି ଟିକେ ଲୁଣ ଦେଇଦେବା। ଆଣିବା ଭଜା ଜିରା ଗୁଣ୍ଡି ଘରେ ଭାଜିକି ରଖିକି ଭଜା ଜିରା ଗୁଣ୍ଡି ଦିଏ ଭର୍ତ୍ତାରେ। ଦେଖନ୍ତୁ ସାଙ୍ଗମାନେ ଭର୍ତ୍ତା ରେଡ଼ି ହେଇଗଲା।